ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀ ଗୁଣ୍ଠପଡ଼ା ମଣ୍ଡଳଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସଂକଳ୍ପ ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଗୁଣ୍ଠପଡ଼ା ମଣ୍ଡଳ ସଭାପତି ବିପ୍ରଚରଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ବିଧାୟକ ଦେବରାଜ ମହାନ୍ତି, ଆସିକା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଅରୁଣ କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୂର୍ଯ୍ୟନାରାୟଣ ଦାସ, ଭଞ୍ଜନଗର ମଣ୍ଡଳ ସଭାପତି ଦୁର୍ଗାଚରଣ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ନାରାୟଣ ବେହେରା ପ୍ରାଥମିକ ସୂଚନା ପ୍ରଦାନ କରିଥିଲେ। ଦେଶରେ ଦୀର୍ଘ 1 ବର୍ଷ ଧରି ବିଜେପି ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଥିବା ବେଳେ ରାଜ୍ୟର 36,000 ବୁଥରେ ପ୍ରାୟ 20,000 କର୍ମକର୍ତ୍ତା ଲୋକଙ୍କ ନିକଟକୁ ଯାଇ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ସେବା, ସୁଶାସନ, ଗରିବ କଲ୍ୟାଣ ଯୋଜନାକୁ ପହଞ୍ଚାଇବେ। ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଖାତାକୁ ସିଧା ଅର୍ଥ ହସ୍ତାନ୍ତର ହେଉ ବା ପାଣି, ବିଜୁଳି, ଶୌଚାଳୟ ଭଳି ସୁବିଧାକୁ ଦେଶର ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା ହେଉ, ଏ ସମସ୍ତ ତୃଣମୂଳ ସ୍ତରରେ କ୍ରାନ୍ତି ଆଣିଥିବା ପୂର୍ବତନ ବିଧାୟକ ଦେବରାଜ ମହାନ୍ତି ତାଙ୍କ ବକ୍ତବ୍ୟରେ କହିଥିଲେ। ଗରିବ କଲ୍ୟାଣ ହିଁ ଦେଶପ୍ରେମ ଏବଂ ବିକାଶର ରାସ୍ତା ପାଇଁ ମୂଳମନ୍ତ୍ର। ବିଗତ 9 ବର୍ଷର ଶାସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱ, କର୍ତ୍ତବ୍ୟ ପ୍ରତି ନିଷ୍ଠା, ଦେଶର ବିକାଶକୁ ନୂଆ ପରିଭାଷା ଦେଇଥିବା ସୂଚନା ସଂକଳ୍ପ ସମାବେଶ କାର୍ଯ୍ୟକ୍ରମରେ ସୂଚନା ପ୍ରଦାନ କରାଯାଇଥିଲା। ଦେଶରେ ସେବା, ସୁଶାସନ, ଗରିବ କଲ୍ୟାଣର ଏକ ଧାରା ପ୍ରବାହିତ ହୋଇଛି। ଏହା ବିଦେଶରେ ଭାରତର ଗୌରବ ରହିଥିବା ଉପସ୍ଥିତ କର୍ମକର୍ତ୍ତାମାନେ ନିଜ ବକ୍ତବ୍ୟରେ ଲୋକଙ୍କୁ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର। ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଏହି ଅଞ୍ଚଳର ଜନସାଧାରଣ 40,000 ଭୋଟ ଦେଇଥିଲେ। ଏଣୁ ଆମେ ଆଶା ନିଶ୍ଚିତ ଅଛି ଯେ 40,000 ଲୋକ ଆମକୁ ଭୋଟ ଦେଇଥିଲେ। ଆଗାମୀ ଦିନରେ ଆମର ଯେଉଁ ପ୍ରଚାର ପ୍ରସାର କାର୍ଯ୍ୟକ୍ରମର ଟିକେ କମି ଥିଲା, ଯେଉଁ କମି ଥିଲା ତାକୁ ଆମେ ସୁଧାରି ଆଣୁଛୁ। ପ୍ରତ୍ୟେକ ବୁଥରେ ଆମର ବୁଥ କମିଟି ଗଠନ କରାଯାଇଛି। ପ୍ରତ୍ୟେକ ପଞ୍ଚାୟତ ଗୋଟେ ଶକ୍ତି କେନ୍ଦ୍ର ହିସାବରେ ଗ୍ରହଣ କରାଯାଇଛି ଏବଂ କିଛି ଶକ୍ତି କେନ୍ଦ୍ରକୁ ନେଇ ଏକ ମଣ୍ଡଳ ଗଠନ କରାଯାଇଛି ଏବଂ ଶୀର୍ଷ ନେତୃତ୍ୱ, ରାଜ୍ୟ ନେତୃତ୍ୱ ବର୍ତ୍ତମାନ ବହୁତ ଆଶାବାଦୀ ଅଛନ୍ତି। ସେ ଅନୁସାରେ ଆମର ଇଲେକ୍ସନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଗାମୀ ଦିନରେ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ। କାହିଁକିନା ନରେନ୍ଦ୍ର ମୋଦି ସରକାର ଯେତେବେଳେ ଦାୟିତ୍ୱ ଗ୍ରହଣ କଲେ, ସେ କହିଲେ ମୁଁ ଗୋଟେ ପ୍ରଧାନ ସେବକ, ପ୍ରଧାନମନ୍ତ୍ରୀ ନୁହଁ, ତାକୁ ଆଧାର କରି ଭାରତୀୟ ଜନତା ପାର୍ଟି ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି ଏକତ୍ୱ ମାନବବାଦ, ଏକତ୍ୱ ମାନବବାଦର ଅର୍ଥ ହେଲା ସମାଜର ଅନ୍ତିମ ବର୍ଗର ଲୋକଟି ସମାଜରେ ଯେତେବେଳେ ସୁଫଳ ପାଇପାରିବ, ସରକାରଙ୍କୁ ସୁଫଳ ପାଇପାରିବ, ସେତେବେଳେ ହିଁ ପ୍ରକୃତ ଗଣତନ୍ତ୍ର ସଫଳ ହେଲା ବୋଲି ଭାବିବା ଏବଂ ସମ୍ବିଧାନ ସଫଳ ହେଲା, ସାମ୍ବିଧାନିକ କାର୍ଯ୍ୟକ୍ରମ ସଫଳ ହେଲା ବୋଲି ଭାବିବା। ତାକୁ ପାଥେୟ କରି ନରେନ୍ଦ୍ର ମୋଦି ସରକାର ଜନଧନ ଖାତା ଖୋଲିବାଠୁ ଆରମ୍ଭ କରି ଉଜ୍ଜ୍ୱଳା ଯୋଜନାଠୁ ଆରମ୍ଭ କରି ସ୍ୱଚ୍ଛ ଭାରତରେ ପାଇଖାନା ଯୋଗାଇବାଠୁ ଆରମ୍ଭ କରି ଆଜି ଭାରତବର୍ଷକୁ ପୃଥିବୀର ସର୍ବଶ୍ରେଷ୍ଠ ଦେଶ ଭାବରେ ଆଜି ପରିଗଣିତ କରିଛନ୍ତି ଏବଂ ଆର୍ଥିକ ବିକାଶ କ୍ଷେତ୍ରରେ ପରିଗଣିତ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଅଛି ଆଜି ସମସ୍ତଙ୍କ ପାଖରେ ପହଞ୍ଚୁଛି, ସମସ୍ତେ ବୁଝିଗଲେଣି, ସମସ୍ତ ସାଧାରଣ ଜନତା ଆଜି ବୁଝିଗଲେଣି। ନିଶ୍ଚିତ ଭାବରେ ଏ ଯେଉଁ କୁଶାସନ ଚାଲିଛି, ଗୋଟେ ରାଜ୍ୟ ସରକାରଙ୍କର କୁଶାସନ ତାର ଅନ୍ତିମ ହେବ। ଯେତେବେଳେ ଆପଣ ଦେଖିବେ ଯେ ଗୋଟିଏ ଅନୀତି ଅନ୍ୟାୟ ଜୋରସୋରରେ ବଢ଼େ, ତାର ନିଶ୍ଚିତ ଭାବେ ତାର ପତନ ଘଟିଛି। କଂଗ୍ରେସ ସରକାର ହେଇଛି, ବିଭିନ୍ନ ଇତିହାସରେ ଦେଖିବେ, ପୁରାଣ ପୃଷ୍ଠାରେ ଦେଖିବେ ଏବଂ ଆଜି ଆମେ ବି ଦେଖିବା ବିଜେଡ଼ିକୁ ହରାଇବ, ବିଜେପିକୁ ହରାଇବନି। ଏଇଟା ଦୃଢ଼ ସତ୍ୟ କଥା। କଂଗ୍ରେସକୁ କଂଗ୍ରେସ ହରାଇଥିଲା, ଯଦୁବଂଶକୁ କଂସ ଦମନ କରିଥିଲେ ଏବଂ ଆଜି ମୁଁ ଆପଣ ଦୃଢ଼ତାର ସହିତ କହୁଛି ଆଗାମୀ 2000 ନିର୍ବାଚନ ଯେଉଁ 24 ହେବ, ସେ ନିର୍ବାଚନରେ ବିଜେଡ଼ିକୁ ହରାଇବ। କାହିଁ ଆଜି ଆପଣ ଦେଖିବେ ପ୍ରତ୍ୟେକ ପଞ୍ଚାୟତରେ ତାଙ୍କ ପାର୍ଲାର ଅର୍ଗାନାଇଜେସନ୍ ଆରମ୍ଭ ହୋଇଛି। ବିଜେଡ଼ି ଯୁଦ୍ଧ ଲାଗିଛି, ଅନ୍ତର୍ଦ୍ୱନ୍ଦ୍ୱ ହୋଇଛି। ତେଣୁ ବିଜେଡ଼ି ହରାଇବ ଏବଂ ତାର ନିଶ୍ଚିତ ସୁଫଳ ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଆମ ସପକ୍ଷରେ ପ୍ରସାର କରିବେ। ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ, ଏ ଆଶା ବିଶ୍ୱାସ ରହିଛି ଆମର। ନାଇଁ, ଆଜିର ସମାବେଶ ହେଉଛି ମହା ଜନସମ୍ପର୍କ ଅଭିଯାନ। ମୋଦିଙ୍କର ନିର୍ଦ୍ଦେଶରେ ସାରା ଭାରତବର୍ଷରେ 9 ବର୍ଷର ମୋଦିର ଶାସନ, ଯେଉଁ ମୋଦି 9 ବର୍ଷ ଶାସନ କଲେ, ଗରିବ କଲ୍ୟାଣ, ସୁଶାସନ, ସେବା, ଏହି ମନୋବୃତ୍ତି ନେଇ ଯେଉଁ ଭାରତବର୍ଷରେ ମୋଦି 9 ବର୍ଷ ଶାସନ କରିଛନ୍ତି, ତଳ ସ୍ତରରେ ସବୁ ଜାଗାରେ, ସବୁ ପଞ୍ଚାୟତରେ, ସବୁ ବ୍ଲକରେ ତଳ ସ୍ତର ପର୍ଯ୍ୟନ୍ତ এই যে সেবা কার্যক্রম করেছেন মোদি, টঙ্কাকিয়া চাউলরে মোদিঙ্কর অবদান, বিভিন্ন যোজনা মাধ্যমে স্বচ্ছ ভারত অভিযানে পাইখানা যে লোক দিয়েছেন, আবাস যোজনা দিয়েছেন, সে জনসাধারণ সমস্তে জাণতু মোদি 9 বর্ষ শাসন কলা পর্যন্ত আগুর যে শাসন করুলে সেমানে কোণ করুলে, মোদি যে 9 বর্ষ শাসন কলে ତାଙ୍କର ଯେଉଁ ଜନହିତକାରୀ କାମ ତଳ ସ୍ତର ପର୍ଯ୍ୟନ୍ତ ପ୍ରସାର ହେଉ, ଏହି ଉଦ୍ଦେଶ୍ୟରେ ଆଜି ଏହି ମଣ୍ଡଳରେ ଆମର ବୈଠକ ହୋଇଥିଲା। ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଥିଲେ, ଏ କାର୍ଯ୍ୟକର୍ତ୍ତାମାନେ 9 ବର୍ଷର ସଫଳତାକୁ ନେଇ ପ୍ରତି ଗାଁ ଘରକୁ ଯିବେ, ସେହି ଉଦ୍ଦେଶ୍ୟରେ ଆଜି ଏହି ବୈଠକ ହୋଇଥିଲା। କିନ୍ତୁ
आमर मनमोहन सामलंकर जदि आपण वीडियो क्लिप देखिए से कहले जनसाधारण मन मोड़ी देइछन्ति ये जो परिवर्तन आसीबो ओडिशा रे जो बीजेपी रो परिवर्तन आसीबो आम कार्यकर्ता एते पारिबेनी किंतु जनसाधारण मन बढ़ेलेनी जे भारतीय जनता पार्टी की एठी सरकार रे आनिबे केंद्र रे मोदी को तृतीय थर पई सरकार आनिबे ओडिशा रे भारतीय जनता पार्टी रो सरकार आसीबो डबल इंजिन रो सरकार आसिला निश्चित आसीबो एटा होची हमर उद्देश्य किंतु 9 वर्ष पर आज सारा भारत वर्ष रे हमर प्रिय प्रधानमंत्री नरेंद्र मोदी जो सेवा सुशासन तापर आम कार्यकर्ता मान सभा समिति लोक बुझाऊँ प्रकृत आप जो कथा पचारे लोक मैंने कन्फ्यूज होती किंतु आप जानती जे राज्य आ केन्द्र परिपूरक संविधान व्यवस्था अनुसार उभय परिपूरक केन्द्र दब राज्य तक इम्प्लीमेंट कर किंतु आंकर जो नेरोनेस अच्छी आम राज्य सरकार जो नेरोनेस अच्छी माने प्रत्येक केन्द्र योजना को निजर कहीकि माने वोट मार्चंट एवं केन्द्र को दुहाई दौरान एपटे टंका बाहू आर्थिक अनुदान में गला बेले माने अनुरोध करुँच कि प्रकृत में टंका आसला ठीक भाव कम कर पाना टंका फेरी जाऊँगी एपटे सेंटर को ब्लेम दौरान केन्द्र को ब्लेम दौरान आम मिलनी जे 9 वर्ष भर आप देखिए आमर रेलवे कथा कहतु आवास कथा कहतु कि जेको रास्ता कथा कहतु आम बहुगुण बढ़ीचे बहुगुण अनुदान पाइचे प्रकृत नरेंद्र मोदी जनाऊँगी ओडिशा प्रिय लोक और ओडिशार उन्नति और पूर्वोदय जो भावुले पूर्वोदय उन्नति इच्छा और प्रत्येक कथार आप जगन्नाथ मंदिर कथा कहतु कि साइक्लोन कथा कहतु प्रत्येक कथार नरेंद्र मोदी आसी ओडिशार खराब समय ठिया होती तेणु लोक मैंने बुझा दरकार जे चाउल कथा कहतु विद्युत कथा कहतु पानी कथा कहतु पीवा पानी कथा कहतु प्रत्येक जिनिस केन्द्र दौर राज्य तो इम्प्लीमेंट कर माने लोक मिछ कथा कह बहुत ही चलती प्राय ए 2 मास गाँ गहली बुलूची एवं लोकंर माँ मानकर हूँ वयस्क लोक हूँ युवक मान भारतीय जनता पार्टी प्रति और नरेंद्र मोदी प्रति गोटे स्वेच्छा गोटे श्रद्धा आसी विश्वास आसी तेणु आपको आम कि आगू नबू ता विषय आम आस्का निर्वाचन मंडल अच्छे जो नेतृमंडल अच्छा देवराज बाबू नारायण बेहरा बाबू सूर्य बाबू रवींद्र पल्ली ए समस्त को लेकर आम गाँव को जीवु और प्रत्येक गाँव में मीटिंग करूँ पंचायत मीटिंग कर लोक बुझेबू जे प्रकृत में चाउल हो पानी हो कि स्वास्थ्य व्यवस्था हो कि शिक्षा व्यवस्था हो सबुथे केन्द्र हाथ अच्छे यार नेतृत्व नरेंद्र मोदी खबर आम चैनल को लाइक शेयर एंड सब्सक्राइब करंतु।